ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ମହାବାହୁ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର 4 ଘଣ୍ଟା ପୂର୍ବରୁ ଆରମ୍ଭ ହେଲା ପହଣ୍ଡି ଓ ରଥଟଣା। ଆଜି ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଜାତୀୟ ଗବେଷଣା ପ୍ରତିଷ୍ଠାନକୁ କ୍ୟାବିନେଟ୍ର ମୋହର। ହରଡ଼ ଡାଲି ଦାମ ହ୍ରାସ କରିବା ପାଇଁ ନିଷ୍ପତ୍ତି। ସେପଟେ ଆଖୁ କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି 10 ଟଙ୍କା ବୃଦ୍ଧି। ଜୁଲାଇ ତୃତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପ୍ରଥମେ ପୁରୁଣା ଭବନରେ ଆରମ୍ଭ ଏବଂ ନୂଆ ଭବନରେ ହେବ ଆଲୋଚନା। ନୂଆ ପାର୍ଲାମେଣ୍ଟ ବିଲ୍ଡିଂକୁ ମେ 28ରେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ମିଶନ ଚନ୍ଦ୍ରଯାନ ପାଇଁ ତାରିଖ ଘୋଷଣା କଲା ଇସ୍ରୋ। ଜୁଲାଇ 13 ଅପରାହ୍ନ 2:30ରେ ଶ୍ରୀହରିକୋଟାରୁ ମହାକାଶ ଯିବ ଚନ୍ଦ୍ରଯାନ 3। 2019ରେ ଛଡ଼ାଯାଇଥିଲା ଚନ୍ଦ୍ରଯାନ 2। ଲ୍ୟାଣ୍ଡର ବିକ୍ରମର ଅବତରଣରେ ସମସ୍ୟା ଫଳରେ ସଫଳ ହୋଇନଥିଲା ମିଶନ। ମୌସୁମୀର ଆଗମନରେ ଭିଜୁଛି ମାଟି, ଶୀତଳତାର ପରସ ପାଇ ମାଟି ଭିତରୁ ମୁଣ୍ଡ କାଢ଼ିଛନ୍ତି ପାଟବକ। ନୂଆ ଭାଷୁଣୀର ଧୀର ଧୀର ଚାଲିରେ ସୁନ୍ଦରୀ କୀଚକୁ ଦେଖି ଆନମନା ହୋଇଛନ୍ତି କବି ଆଉ ଭାବୁକ।